ଏ ଘର ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ସୁଧୀର ନାୟକଙ୍କର, ଯେଉଁଠି ମୁଣ୍ଡ ଉପରେ କଳା ପଲିଥିନ୍ ହିଁ ଭରସା। ଏହି ଘରେ ପଡ଼ି ରହିଛନ୍ତି ସୁଧୀର ଓ ତାଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ, ଗୋଟିଏ ପୁଅ, ତିନି ଝିଅ। ରୋଗିଣା ସ୍ତ୍ରୀଙ୍କୁ ଧରି ବହୁ ଦୁଃଖ କଷ୍ଟରେ କାଳାତିପାତ କରନ୍ତି ସୁଧୀର। ସରକାରଙ୍କ ଅନେକ ଯୋଜନା ତାଙ୍କ ପାଇଁ ଯେପରି ସାତ ସପନ, ସେ ଘରଟିଏ ପାଇଁ ଅନେକ ଥର ନିବେଦନ କରିଥିଲେ ମଧ୍ୟ ନା ଶୁଣୁଛି ପ୍ରଶାସନ ନା ଶୁଣୁଛନ୍ତି ସରକାର। ଗରିବଙ୍କ ପାଇଁ ଖାଲି ଆବାସ ନୁହେଁ, ସରକାରଙ୍କର ରହିଛି ମାଳମାଳ ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟକାରିତାରେ ସବୁ ଯୋଜନା ଫେଲ୍। ଦିନକୁ ଦିନ ଧନୀ ଯୋଜନାର ସୁବିଧା ଉଠାଉଥିବା ବେଳେ ଗରିବ ସେହି ଗରିବରେ ହିଁ ରହୁଛି। ପୂର୍ବରୁ ସୁଧୀର ରହୁଥିବା ଏହି ଘରଟି ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଥିଲା। 2006 ଚାରିଜଣ ସାରେ ଡେଥ୍ ହୋଇଗଲେ, ଚାରିଜଣ ଡେଥ୍ ପରେ ମୋର ଗୋଟେ ସାତ ବର୍ଷର ପୁଅ ବି ଡେଥ୍ ହୋଇଗଲା, ତେଣୁକରି ସେ ଜାଗା ଆମେ ପରିତ୍ୟାଗ କଲୁ। ସେ ତା'ପରେ 2009 ମସିହାରେ ଘର ପୋଡ଼ି ହେଲା। 2009 ଘର ପୋଡ଼ିରେ ମୋତେ ପ୍ୟାକେଜ୍ ଯେଉଁ ପାଲଖଣ୍ଡେ ଯାହା ଯେମିତି ମିଳିଥିଲା, ତେଣୁକରି ଆଉ କ'ଣ ହେଇଛି କ'ଣ ନାହିଁ ସରକାର ବି ଆମ ପ୍ରତି କିଛି ଖିଆଲ ଦେଲେନି। ଏବେ ଆସିକି ଗୋଟେ ଗଛ ମୂଳେ ମୋର ଗୋଟେ ମଟର ହାଉସ୍ ଥିଲା, ସେଇଠି ଗୋଟେ ମୁଣ୍ଡ ଗୁଞ୍ଜିକି ରହୁଛୁ, ତିନିଟା ଝିଅ ଗୋଟେ ପୁଅ। ହଁ, ଏଇ ନେତା ମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ମୁଁ ମିଶୁଛି କହୁଛି, ସବୁ ମୁଣ୍ଡ ଟୁଙ୍ଗିକି ହଁ କରୁଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ନୁହଁ। ଟିକରପଲ୍ଲି ଗାଁରେ ଥିବା ସୁଧୀରଙ୍କ ଘରେ ଗୋଟିଏ ବର୍ଷରେ ଚାରିଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର ସେହି ଘରେ ସୁଧୀରଙ୍କ ଏକ ସାତ ବର୍ଷର ପୁଅର ମୃତ୍ୟୁ ହେବା ପରେ ଉକ୍ତ ଘର ଛାଡ଼ିବାକୁ ନିଷ୍ପତ୍ତି ନେଲେ ସୁଧୀର, ଯାହା ବର୍ତ୍ତମାନ ତାଙ୍କୁ ଏକ ମୋଟର ପମ୍ପ ଘରେ ରହିବାକୁ ବାଧ୍ୟ କରିଛି। ସେପଟେ ଘରର ବୋଝ ସହ ଝିଅର ପାଠପଢ଼ାକୁ ନେଇ ଚିନ୍ତାରେ ସୁଧୀର। ଉଚ୍ଚଶିକ୍ଷା ପାଇଁ ଝିଅ ମଧୁସ୍ମିତାଙ୍କର ଆଗ୍ରହ ଥିଲେ ମଧ୍ୟ ଆଗକୁ ପଢ଼ାଇ ପାରୁନାହାନ୍ତି ସୁଧୀର, ଯାହାକୁ ନେଇ ବର୍ତ୍ତମାନ ସୁଧୀର ନିଜ ଗ୍ରାମକୁ ଆସି ଏକ ହୋଟେଲରେ ମୂଲିଆ କାମ କରୁଛନ୍ତି। ଅନ୍ୟପଟେ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରଶାସନକୁ ଏ ବିଷୟରେ ପଚାରିଲେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ପଢ଼ାପଢ଼ି 10th ପଢ଼ିକି 2 ବର୍ଷ ହେଲା ଘରେ ରହିଛି। ପଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ ଘରର ପଇସାପତ୍ର ପ୍ରୋବ୍ଲେମ ଯୋଗୁଁ ଆଉ ପାଠ ପଢ଼ିଲେନି। ଆଉ ପୁତୁରା ବୋଉ ଯିଏ ବେମାର, ସେ କୁଆଡ଼େ ବୋଲି କୁଆଡ଼େ ପଳାଉଛି ଜାଣିପାରୁନି। ଆଉ ପିଲା ଗୋଟେ ପାଠ ପଢ଼ିଲା 9ମ ମେଟ୍ରିକ, ସେ ପିଲାମାନେ ଆଉ ପାଠ ପଢ଼ିବା ସିନା ଇଚ୍ଛା, ପେଟୁ ଗୋଟେ ଖାଇବାକୁ ମିଳୁନି। ଆଉ ରୋଜଗାର ଜଣଙ୍କର ବାପା ରୋଜଗାର କରିବ 200 ଟଙ୍କା, 6 ଲୋକ ଖାଇବେ ପୋଷିବେ ପାଠ ପଢ଼େ କୁଆଡ଼ୁ। ସେଇଥିପାଇଁ ସେ ତ କାକରରେ ପଢ଼ାଉଛି, ଘର ଡିଆକା ନାହିଁ ଯେ ଗୋଟେ ଶୋଇବାକୁ ବୟାକୁ ବାପା ମାଆ ଶୋଉଛନ୍ତି ବାହାରି, ପିଲାମାନେ ଶୋଉଛନ୍ତି ଘର ଭିତରେ, ବଡ଼ ଅବସ୍ଥାର କଥା। ଘରଟିଏ ଆଜ୍ଞା ଯଦି ସାହାଯ୍ୟ କରନ୍ତେ ବୋଲେ ଟିକେ ଭଲ ହୁଅନ୍ତା। ଆଉ ଧନୀ ଲୋକମାନଙ୍କୁ ସାହାଯ୍ୟ ଆଜ୍ଞା ହେଉଛନ୍ତି, ଏତେ ନିହାତି ଗରିବ ଲୋକକୁ ମିଳୁନି। ତେବେ ସୁଧୀରଙ୍କ ଭାଗ୍ୟ ପରି ସରକାର ମଧ୍ୟ ସୁଧୀରଙ୍କୁ ଧୋକା ଦେବାରେ ଲାଗିଛନ୍ତି। ସୁଧୀରଙ୍କ ଘରଟିଏ ପାଇଁ ନା ଶୁଣୁଛି ପ୍ରଶାସନ ନା ସରକାର। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସୁଧୀରଙ୍କୁ ଘର। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।